हमने भी दिया ठीक है ये जल्दी କହୁଥିଲା ଟିକେ ହେଲେ ତଳେ ପଡୁନି ଆଉ ସବୁ ଦିଅ ପେଟକୁ ଯାଉଛି ତାଙ୍କେ ନାଦି ଦିଆଉଛନ୍ତି ତାଙ୍କର ଖାଇବାରେ ଖାଲି ବ୍ୟସ୍ତ ଖାଲି ଖାଇବା ପାଖରେ ବୁଲେଇ ଖେଳିବାରେ ବ୍ୟସ୍ତ ଇଆଡ଼େ ଟିକେ ହନ ଇଆଡ଼େ ହନ ମାନେ ମୁଁ ଭାବୁଛି ଷ୍ଟୋରେଜ ଫୁଲ୍ ହେବାର ଗ୍ୟାରେଣ୍ଟି ଅଛି ଆଉ ନାଇଁ ନାଇଁ ଆଞ୍ଚଳିକାର ପୁରା ଖାଇବା ପାଇଁ ନୁହେଁ ନା ବନ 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 ବନ
ଜାମୁ ଖାଇସାରନ୍ତୁ କହିବା ମୋତେ ପେଟ ବୁଡ଼ିଗଲା ଭଲ ହେଲା ପୋକର ପେଟ ପୁରା ନାହିଁ ଯଦି ଅର୍ଥ ବାହାଘର ହେଇଥିବ ଝାଡ଼ା ହେଇଥିବ ମରିଗଲେ ଯୋଉଠି ସେଇଟା ଲୋକ ଖାଆନ୍ତିନି ହେଲା କାହିଁକିନା ଗୋଟେ ଥର ବେଦିରେ ବସିଦେଲେ ଉଠିପାରିବନି ଏଠି ବାହାର ଯାଇପାରିବନି ବେଦି ଛାଡ଼ିବି ବାହାଘର କୋଉଠି ଯେ ମନ୍ଦିରରେ ନା ବେଦି ଗୁଡ଼ିଆ ଆମେ ଡିଜେ ବନ୍ଦ କରେ ଯେଉଁ ସଜଟା ଡିଜେ ଆଣିଛୁ ତ ନାଚିବାକୁ କେହି ନାହାନ୍ତି